ଏଥର ସମ୍ପୂର୍ଣ୍ଣ ଖବର। ଆସନ୍ତାକାଲି ତିନି ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଆରଏସଏସ ମୁଖ୍ୟ ମୋହନ ଭାଗବତ। ନଭେମ୍ବର 25 ଓ 26 ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ କ୍ଷେତ୍ର ବୈଠକରେ ଯୋଗ ଦେବେ ଭାଗବତ। ଭୁବନେଶ୍ୱର ସ୍ଥିତ ତେରାପନ୍ଥରେ ଏହି ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ପଶ୍ଚିମବଙ୍ଗ, ଓଡ଼ିଶା, ଆଣ୍ଡାମାନ ଓ ନିକୋବର ଅଞ୍ଚଳରେ ଥିବା ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳର 35 ଜଣ ସଦସ୍ୟ ଏହି ବୈଠକରେ ସାମିଲ ହେବେ।